30 ଜୁନରୁ ବନ୍ଦ ହୋଇଯିବ କାଗଜ ନୋଟ୍। ଆର୍ବିଆଇ ଆଣିବ ପ୍ଲାଷ୍ଟିକ୍ କରେନ୍ସି। ଜାଣନ୍ତୁ ଏ ବାବଦରେ ସରକାରଙ୍କ ସୂଚନା। ଗତ କିଛି ଦିନ ଧରି ସୋସିଆଲ ମିଡ଼ିଆରେ ଆର୍ବିଆଇ ବିଷୟରେ ବିଭିନ୍ନ ଖବର ପ୍ରସାରିତ ହେଉଛି। ଆର୍ବିଆଇ ଖୁବ୍ ଶୀଘ୍ର ଭାରତରେ କାଗଜ ନୋଟ୍ ଉପରେ ପ୍ରତିବନ୍ଧକ ଲଗାଇବ ଏବଂ ସେଗୁଡ଼ିକୁ ପ୍ଲାଷ୍ଟିକ୍ ନୋଟ୍ ସହିତ ବଦଳାଯିବା। ଯଦିଓ ଏହି ତାରିଖ ସମ୍ପର୍କରେ ସରକାରଙ୍କ ପକ୍ଷରୁ କୌଣସି ସରକାରୀ ଘୋଷଣା ହୋଇନାହିଁ, ତଥାପି ଏହି ତାରିଖ ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଛି, ଯାହା ବ୍ୟବହାରକାରୀଙ୍କ ମଧ୍ୟରେ ଯଥେଷ୍ଟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସୋସିଆଲ ମିଡ଼ିଆରେ ଏକ ଖବର ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଇଛି ଯେ ଆର୍ବିଆଇ ଜୁନ୍ 30 ତାରିଖରୁ କାଗଜ ନୋଟ୍ ଉପରେ ରୋକ୍ ଲଗାଇବାକୁ ଯାଉଛି। ସେହି ତାରିଖରେ ପ୍ଲାଷ୍ଟିକ୍ କରେନ୍ସିର ଲଞ୍ଚ କରାଯିବ। ଏହି ଖବର ଲୋକଙ୍କ ମଧ୍ୟରେ ବ୍ୟାପକ ଆତଙ୍କ ସୃଷ୍ଟି କରିଥିଲା। ସେମାନଙ୍କୁ 2016ରେ ନୋଟବନ୍ଦୀ ମନେ ପକାଇ ଦେଇଥିଲା। ତଥାପି ପୋଷ୍ଟଟି ଭାଇରାଲ ହେବା ପରେ ସରକାର ଏବେ ପ୍ରତିକ୍ରିୟା ଦେଇଛନ୍ତି। ଏହି ଭିଡ଼ିଓକୁ ସରକାର ଦ୍ୱାରା ଅନୁମୋଦିତ ପିଆଇବିର ସରକାରୀ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ସେୟାର କରାଯାଇଛି। ଏଜେନ୍ସି ଏହାକୁ ସମ୍ପୂର୍ଣ୍ଣ ନକଲି ଘୋଷଣା କରିଛି। ଏହି ଦାବି ସମ୍ପୂର୍ଣ୍ଣ ନକଲି। ଆର୍ବିଆଇ ଅନୁଯାୟୀ 30 ଜୁନ୍ 2026 ସୁଦ୍ଧା କାଗଜ ମୁଦ୍ରା ନୋଟ୍ ବନ୍ଦ କରିବା କିମ୍ବା ପ୍ଲାଷ୍ଟିକ୍ ନୋଟ୍ ସହିତ ବଦଳାଇବାର କୌଣସି ଯୋଜନା ନାହିଁ। ଏଜେନ୍ସି ଲୋକଙ୍କୁ ଏପରି କୌଣସି ଭୁଲ ସୂଚନା ଉପରେ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛି। ସେମାନେ ଲେଖିଛନ୍ତି, ସଠିକ୍ ସୂଚନା ପାଇଁ ସର୍ବଦା ସରକାରୀ ଆର୍ବିଆଇ ୱେବସାଇଟ୍ ଯାଞ୍ଚ କରନ୍ତୁ। ସୂଚନା ସେୟାର କରିବା ପୂର୍ବରୁ ସର୍ବଦା ସରକାରୀ ସୂତ୍ର ସହିତ ଯାଞ୍ଚ କରନ୍ତୁ। ଭାରତ ସରକାରଙ୍କ ସହ ଜଡ଼ିତ ସନ୍ଦେହଜନକ ସୂଚନା ପିଆଇବି ଫ୍ୟାକ୍ଟ ଚେକ୍ରେ ରିପୋର୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝିଯାଇଥିବେ ଯେ କାଗଜ ନୋଟ୍ ଜୁନ୍ 30ରେ କେବେ ବନ୍ଦ ହେବନି କି ତା ବଦଳରେ ପ୍ଲାଷ୍ଟିକ୍ ନୋଟ୍ ଆସିବନି। ଏହି ଖବରଟି ସମ୍ପୂର୍ଣ୍ଣ ମିଛ। ତେଣୁ ଆପଣମାନେ ଏହି ଖବର ଉପରେ ବିଶ୍ୱାସ ନ କରିବା ପାଇଁ ଆର୍ବିଆଇ ଘୋଷଣା କରିଛନ୍ତି। ଏହି ଖବରଟି ସମ୍ପୂର୍ଣ୍ଣ ନକଲି। ଆପଣ ଏହାକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କଠାରୁ ବିଦାୟ ରହୁଛି। ଧନ୍ୟବାଦ।